ରଙ୍ଗର ପର୍ବ ହୋଲି ପ୍ରତ୍ୟେକଟି ଦେଶ ବିଦେଶ ସହିତ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଲିର ସେଲିବ୍ରେସନ୍ କରାଯାଉଛି, କିନ୍ତୁ ଗୋଟିଏ ନିଆରା ହୋଲିର ସେଲିବ୍ରେସନ୍ ଭୁବନେଶ୍ୱର ପଟିଆ ଅଞ୍ଚଳରେ କରାଯାଉଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେଉଁଠିକି ହର୍ବାଲ୍ ହୋଲିର ସେଲିବ୍ରେସନ୍ କରାଯାଉଛି। କିଛି ମହିଳାମାନେ ଏକତ୍ରିତ ହୋଇ ତିଆରି କରିଛନ୍ତି 25 ପ୍ରକାରର ରଙ୍ଗ। ସେ 25 ପ୍ରକାର ରଙ୍ଗରେ ମାନେ ହର୍ବାଲ୍ ହୋଲିର ସେଲିବ୍ରେସନ୍ କରୁଛନ୍ତି। ବିଭିନ୍ନ ପ୍ରକାର ଫୁଲ ମଧ୍ୟ ରହିଛି, ଆପଣଙ୍କୁ ଦେଖିବାକୁ ଚାହିଁବି ବିଭିନ୍ନ ପ୍ରକାର ଫୁଲ ରହିଛି। ଫୁଲ ସହିତ ବିଭିନ୍ନ ପ୍ରକାର ରଙ୍ଗ ରହିଛି, ମାଟି ରହିଛି, ଆପଣ ଦେଖିପାରିବେ ଉଇ ହୁଙ୍କା ମାଟି, ବନ ମାଟି, ତା ସହିତ ମେହେନ୍ଦି ପତ୍ରର ପେଷ୍ଟ, ତା ସହିତ ଆମ୍ବ ପତ୍ରର ଯଦି କହିବା ଆମ୍ବ ପତ୍ରର ପାଉଡ଼ର ରହିଛି, ତା ସହିତ ନିମ୍ବ ପତ୍ରର ପାଉଡ଼ର ରହିଛି, ହଳଦୀ ରହିଛି, କୁଙ୍କୁମ ରହିଛି, ବିଭିନ୍ନ ଚେରମୂଳିକୁ ନେଇକି ତାକୁ ମଧ୍ୟ ପାଉଡ଼ର କରାଯାଇଛି, ତା ସହିତ ବେସନ ରହିଛି। ଏହିସବୁ ଯେଉଁ ପ୍ରାକୃତିକ ଜିନିଷକୁ ନେଇକି ଏମାନେ ହର୍ବାଲ୍ ହୋଲିର ସେଲିବ୍ରେସନ୍ କରୁଛନ୍ତି ଏବଂ ପୁରା ପରିବେଶ ଦେଖୁଥିବେ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ତା ସହିତ ହର୍ବାଲ୍ ହୋଲିର ସେଲିବ୍ରେସନ୍ କରୁଛନ୍ତି। ଗୋଟେ ନିଆରା ଯଦି କହିବା ନିଆରା ଢଙ୍ଗରେ ମାନେ ସେଲିବ୍ରେସନ୍ କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ମ୍ୟାଡ଼ାମ୍, ଇଏ ଗୋଟେ ନିଆରା ପରିବେଶ ଏବଂ ନିଆରା ଢଙ୍ଗରେ ଆପଣମାନେ ହର୍ବାଲ୍ ହୋଲିର ସେଲିବ୍ରେସନ୍ କରୁଛନ୍ତି, କାହିଁକି ଏମିତି ମନକୁ ଆସିଲା କି ଆପଣ ଏମିତି ଗୋଟେ ସେଲିବ୍ରେସନ୍ ହର୍ବାଲ୍ ହୋଲି କରିଲେ କ'ଣ କି, ଏକ ତ ଆମର ଏନ୍ଭାୟରମେଣ୍ଟ ପଲ୍ୟୁସନ୍କୁ ଆମେ ଆଖି ଆଗରେ ରଖୁଛୁ, ତା ସାଙ୍ଗରେ ନିଜର ବିୟୁଟି, ସମସ୍ତେ ଆଜିକାଲି ନିଜକୁ ବହୁତ କେୟାର୍ ନେଉଛନ୍ତି, ସେଇଟା ସେକେଣ୍ଡ ଜିନିଷ। ତା ସାଙ୍ଗରେ ଆମେ ଯେତେ ଆମେ ପ୍ରକୃତି ସହିତ ନିଜକୁ ଜଡ଼ିତ କରିକି ରଖିବା, ଆମ ନେକ୍ସଟ ଜେନେରେସନ୍କୁ ବି ଆମେ ସେଇ ଜିନିଷଟା କନସିୟସ୍ କରିବା, ତ ସେମାନେ ବି ଏମିତି ନ୍ୟାଚୁରାଲ୍ କଲର୍ ଆଉ ତା'ର କେତେ ଭଲ ଗୁଣଗୁଡ଼ାକ ଅଛି ସେଇ ଇମ୍ପାକ୍ଟ ଗୁଡ଼ାକୁ ସେମାନେ ଫିଲ୍ କରିବେ, ଆଉ ସେମାନେ ଏଇ ଯେଉଁ କେମିକାଲ ଆଉ ଯେଉଁ ଗ୍ଲାମରସ୍ ଦୁନିଆକୁ ସବୁ ହଜିଯାଇଛନ୍ତି, ସେ ପୁଣି ଧୀରେ ଧୀରେ ତାଙ୍କ ଦାଦାଜୀ ସେଇ ଜିନିଷକୁ ଫେରିବେ। ଏଇଟା ଆପଣ ଦେଖୁଥିବେ ଗୋଟେ ଅଛି ଆମର ମାଟି ଅଛି, ଲାଲ ମାଟି, ସେଇଟା ନ୍ୟାଚୁରାଲ ମାଟିଟାରେ କିଛି କଲର୍ ବି ଦିଆ ହେଇନି, ତା'ର ବି ଗୋଟେ ଡିଫରେଣ୍ଟ କଲର୍ ଅଛି, ତାକୁ ବି ଆଗରୁ ଆମର ସବୁ ଫେସ୍ରେ ଲଗାଉଥିଲେ, ବଡ଼ିରେ ଲଗାଉଥିଲେ କୁଲନେସ୍, ବଡ଼ି କୁଲ୍ କରିବାକୁ। ତା ସାଙ୍ଗରେ ଆଉ ଗୋଟେ ବନ ମାଟି ବି ଅଛି ଯେଉଁଟାକି ହେୟାର୍ରେ ଲଗାନ୍ତି କେୟାର୍ ନେବା ପାଇଁକି, କି ନେଚର ସାଙ୍ଗରେ ଆମ ଯେଉଁ ନେକ୍ସଟ ଜେନେରେସନ୍ ଯାହାକୁ ଜେନ୍ ଜି କହୁଛୁ, ସେମାନେ ଯେମିତି ଜଡ଼ିତ ହୋଇକି ରହିବେ, ନେଚରକୁ ରେସ୍ପେକ୍ଟ ଦେବେ, ଆଉ ନେଚରରୁ ଏତେ ଭଲ ଜିନିଷ ପାଉଛନ୍ତି ବୋଲି ସେ ନିଜେ ରିଏଲାଇଜ୍ କଲେ ନ୍ୟାଚୁରାଲି ସେମାନେ ତାକୁ ଫଲୋ କରିବେ, ନେଚରକୁ କେୟାର ଦେବେ। ସେଇଥିଲାଗି ମାନେ ପ୍ରଥମେ ତ ଦେଖିବାକୁ ଗଲେ ଆମର ପରିବେଶକୁ ସାହାଯ୍ୟ କରିବା ପାଇଁକି ଏ ସବୁର ପ୍ରୟାସ ଆମର, ଆଉ ମୁଁ ବି ଏମିତିରେ ଗ୍ରୀନ୍ ସ୍କିଲ୍ ଉପରେ ବହୁତ କାମ କରାଏ, ତ ଏଇଟା ମୋର ଗୋଟେ ଭିନ୍ନ ପ୍ରୟାସ ଏଥିପାଇଁକି କି ସବୁ ଜିନିଷ ଆମେ ନେଚରରୁ ପାଇପାରିବା, ଯେମିତି ନିଜର ଫ୍ୟାସନ୍ ହଉ, ସ୍କିନ୍ କେୟାର ହଉ, ସେଲିବ୍ରେସନ୍ ହଉ, ଆମେ ଏଭ୍ରିଥିଙ୍ଗ ନେଚର ସାଙ୍ଗେ ରିଲେସନ୍ ରଖିକିରି ଆମେ ପାଇପାରିବା। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆଗରୁ ଯେମିତି ଆପଣମାନେ ହୋଲିର ସେଲିବ୍ରେସନ୍ କରୁଥିଲେ, ବର୍ତ୍ତମାନ କ'ଣ ତଫାତ୍ ଦେଖୁଛନ୍ତି? ପୂର୍ବରୁ ଯେମିତି ହୋଲିର ସେଲିବ୍ରେସନ୍ ଥିଲା, ଆଉ ଆପଣମାନେ ତ ଗୋଟେ ନିଆରା ହୋଲି ସେଲିବ୍ରେସନ୍ କରୁଛନ୍ତି, ହର୍ବାଲ୍ ସେଲିବ୍ରେସନ୍, କେମିତି କ'ଣ ଲାଗୁଛି? ପ୍ରଥମେ ମୁଁ ସମସ୍ତଙ୍କୁ ହାପି ହୋଲି କହିବାକୁ ଚାହୁଁଛି। ଆଉ ଆକ୍ଚୁଆଲି ଆଗରୁ ଆମେ ଯେଉଁ ହୋଲି ଖେଳୁଥିଲୁ ଡରୁଥିଲୁ, ଖାଲି ଆଇ ଉପରେ କିଛି ଇଫେକ୍ଟ ପଡ଼ିବ, ଆଉ ସ୍କିନ୍ରେ ଆସେସ୍ ହେଉଥିଲା, ଆଉ ଆମର ମାନେ ହେୟାର୍ ଫଲ୍ ହେଉଥିଲା, ସେଇଟା ସବୁ ପାଇଁ ଡରିକି ଆମେ ଯେତିକି ମିନିମମ୍ ଆମେ ଖେଳିପାରୁଥିଲୁ। ଯେତେବେଳେ ଆମ ମ୍ୟାଡ଼ାମ୍ ଏସବୁ ଜିନିଷ ହର୍ବାଲ୍ ଉପରେ କରିଲେ, ଆମକୁ ଏତେ ଏକ୍ସାଇଟେଡ୍, ମୁଁ ବି ବାହାରେନି, ମୁଁ ଲୁଚିଯାଏ କହିଲେ, ମୋତେ ବହୁତ କେମିକାଲ୍ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ, ତ ଏଇ ଏହାଦ୍ୱାରା ଖେଳିବା ଦ୍ୱାରା ଆମେ ଉତ୍ସାହିତ ହେଉଛୁ। ଆଉ ଯେଉଁମାନେ ବି ହୋଲି ପାଇଁ ଉତ୍ସାହିତ ହେଉନଥିଲେ, ସେମାନେ ଆରାମସେ ଆସିକି ହୋଲି ବି ଖେଳିପାରୁଛନ୍ତି। ସେଇଟା କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଯେଉଁମାନଙ୍କର ଛୋଟ ଛୁଆ ଥାଏ, ତାଙ୍କର ମଧ୍ୟ ଭୟ ଥାଏ ହୋଲି ସେଲିବ୍ରେସନ୍କୁ ନେଇ, କେମିକାଲ୍କୁ ନେଇ। ଆପଣଙ୍କର ଗୋଟେ ଛୋଟିଆ ଛୁଆ ଅଛି, ଆପଣ ତା ସହିତ ମଧ୍ୟ ହୋଲି ଖେଳିଛନ୍ତି, କେମିତି ଲାଗୁଛି? ହର୍ବାଲ୍ ହୋଲି ଖେଳିପାରୁଛନ୍ତି? ନିହାତି ଭାବରେ, ନିହାତି ଭାବରେ ଖେଳୁଛି, ସେଇଥିପାଇଁ ତ ତାକୁ ଆଣି ଆସିଛି। ପିଲାମାନଙ୍କୁ ସାଧାରଣତଃ ରଖିଥାନ୍ତି ଯେ ରଙ୍ଗଠୁ ଦୂରେଇକି, କେମିକାଲ୍ଠୁ ଦୂରେଇକି, ଯେହେତୁ ଆମେ ସମସ୍ତେ ମିଶିକି ଆକୁ ତିଆରି କଲୁ, ଆମେ ଜାଣିଲୁ ଏଥିରେ କ'ଣ ଅଛି। ଦେଖନ୍ତୁ, ସେ ଗୋଟେ ସେଠି ଥୁଆ ହେଇଛି, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ପଲାସ ଗୁଣ୍ଡଟାଏ, ଏଥିରେ ଆପଣ ଟିକିଏ ପାଣି ମାରିକି ଦେଖିବେ, ଏଇଟା ଅଟୋମେଟିକାଲି ଦେଖନ୍ତୁ କେମିତି ଲାଲ ହେଇଯାଉଛି, ଦେଖନ୍ତୁ ଏଇଟା ଗୋଟେ ହେଇଗଲା। ତେଣୁ ପିଲାକୁ ଆକୁ ଲଗାଇଲେ ତା'ର ସ୍କିନ୍ କିଛି ହେବନି, ଆଉ ତା'ର ବି ଏମିତି ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଫେସିଆଲ୍ ବୋଲି ଆପଣ ବି ଭାବିପାରିବେ। ଝିଅମାନେ ସବୁ ଲଗାଇଲେ ତାଙ୍କର ବି କିଛି ହେବ ନାହିଁ, ଆମ ସ୍କିନ୍ ବି ହେବ ନାହିଁ, ବରଂ ଏଥିରେ ସ୍କିନ୍ ଡିଜିଜ୍ କମିଯିବ। ତେଣୁ ଏଇଟା ଗୋଟେ ନିଆରା ପ୍ରୟାସ ଆମ ସମସ୍ତଙ୍କର, ଆଉ ଥ୍ୟାଙ୍କ୍ସ ଟୁ ପ୍ରିୟା ଭାଉଜ ଆଉ ବିନୟ ଭାଇଙ୍କୁ ଆମେ ନିହାତି ଭାବରେ ଥ୍ୟାଙ୍କ୍ସ କହିବୁ, କାହିଁକିନା ସେ 3 ବର୍ଷ ହେଲା ଏଇ ଜିନିଷକୁ କଣ୍ଟିନ୍ୟୁ କରିଛନ୍ତି, ଆଉ ଆମମାନଙ୍କୁ ବି ଉତ୍ସାହିତ କରିଛନ୍ତି ଏଗୁଡ଼ା କରନ୍ତୁ ବୋଲି। ତେଣୁ ଥ୍ୟାଙ୍କ୍ସ ଟୁ ଅର୍ଗସ୍ ଟିଭି, ଥ୍ୟାଙ୍କ୍ସ ଟୁ ପ୍ରିୟା ଭାଉଜ, ଥ୍ୟାଙ୍କ୍ସ ଟୁ ବିନୟ ଭାଇ।
ଆପଣ ଯେମିତି ପୁରା ପ୍ରତିକ୍ରିୟା ଶୁଣୁଥିଲେ ଆଉ ପୁରା ପରିବେଶ ଦେଖୁଛନ୍ତି, ଫୁଲ ସହିତ ହର୍ବାଲର ମାହୋଲ, ହର୍ବାଲରେ ତିଆରି ହୋଇଥିବା ସବୁ ରଙ୍ଗ, ପାଖାପାଖି 25 ପ୍ରକାର ରଙ୍ଗ ଅଛି ଏବଂ ବଡ଼ ଧୁମଧାମରେ ଏମାନେ ଫୁଲ ସହିତ ହର୍ବାଲ ହୋଲିର ସେଲିବ୍ରେସନ୍ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାଙ୍ଗ, ରିପୋର୍ଟ ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।